ସ୍ୱାଧୀନତା ଦିବସରେ ଚାରା ରୋପଣ କଲେ ପୂର୍ବତନ ବାଚସ୍ପତି ଚିନ୍ତାମଣି ଧ୍ୟାନ ସାମନ୍ତରା। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ବମକଇ ତାଳବନ୍ଧଠାରେ ପୂର୍ବତନ ବାଚସ୍ପତି ଶ୍ରୀଯୁକ୍ତ ଚିନ୍ତାମଣି ଧ୍ୟାନ ସାମନ୍ତରା ଚତୁର୍ଥ ପର୍ଯ୍ୟାୟ ତଥା 79ତମ ସ୍ୱାଧୀନତା ଦିବସ ଅବସରରେ 700ଟି ଚାରା ରୋପଣ କରିଛନ୍ତି। ପୂର୍ବରୁ ତୁରୁବୁଡ଼ି, ହୁକୁମା ଓ ଖାରିଆଠାରେ ହଜାର ହଜାର ଚାରା ରୋପଣ କରିଥିବା ବେଳେ ପବିତ୍ର ସ୍ୱାଧୀନତା ଦିବସ ଅବସରରେ ବମକଇ ତାଳବନ୍ଧଠାରେ ଚାରା ରୋପଣ କରିଛନ୍ତି। କଂଗ୍ରେସ ନେତା ରବୀନ୍ଦ୍ର ଧ୍ୟାନ ସାମନ୍ତରାଙ୍କ ତତ୍ତ୍ୱାବଧାନରେ ହେଉଥିବା ଏହି ଚାରା ରୋପଣ କାର୍ଯ୍ୟକ୍ରମରେ ରାମଚନ୍ଦ୍ର ସାମନ୍ତରା, ପ୍ରସନ୍ନ ପ୍ରଧାନ, କାଳୀଚରଣ ଅଧିକାରୀ, ଭଳେଶ୍ୱର ସାହୁ, ଆନନ୍ଦ ଆଚାରୀ, ସୁକାନ୍ତ ମହାନ୍ତି, ସୁଶାନ୍ତ କୁମାର ପଣ୍ଡା, ମୃତ୍ୟୁଞ୍ଜୟ ପ୍ରଧାନ, ସୁରେଶ ଚନ୍ଦ୍ର ଧ୍ୟାନ ସାମନ୍ତରାଙ୍କ ସମେତ ଶତାଧିକ ସ୍ୱେଚ୍ଛାସେବୀ ଓ କଂଗ୍ରେସ କର୍ମୀ ଉପସ୍ଥିତ ରହି ଚାରା ରୋପଣ କରିଥିଲେ। ବନପାଳ ଅବିନାଶ ଚୌଧୁରୀଙ୍କ ସମେତ ବନ ବିଭାଗ କର୍ମଚାରୀମାନେ ମଧ୍ୟ ଏହି ଚାରା ରୋପଣ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, CTV।